ଧରା ପଡ଼ିଲା ଟାଇମ୍ର ଖେଳ। ବିଶ୍ୱକୁ ଭାରତ ବିରୋଧୀ ମେସେଜ୍ ଦେଇଛି ଏହି ଆନ୍ତର୍ଜାତୀୟ ଗଣମାଧ୍ୟମ। ଭାଇରସ୍ ଚାଇନିଜ୍ କହିଲେ କାନ୍ଦୁଛି, ହେଲେ ଇଣ୍ଡିଆନ୍ ଭାରିଆଣ୍ଟ କହିବାକୁ ପଛାଉନାହିଁ। ଚାଇନିଜ୍ ଭାଇରସ୍ କହିଲେ ଭାରତ ବିରୋଧରେ ଛାପି ଦେଉଛି ବଡ଼ ବଡ଼ ଆର୍ଟିକିଲ, ହେଲେ ପଛାଉନାହିଁ କହିବାକୁ ଏହାକୁ ଇଣ୍ଡିଆନ୍ ଭାରିଆଣ୍ଟ। ଟିକିଏ ଭଲ କରି ଦେଖନ୍ତୁ 27 ମେ'ରେ ଟାଇମ୍ରେ ପ୍ରକାଶିତ ଏହି ଆର୍ଟିକିଲକୁ। ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି COVID-19ର ଇଣ୍ଡିଆନ୍ ଭାରିଆଣ୍ଟ। ସୋସିଆଲ୍ ମିଡ଼ିଆରୁ ଇଣ୍ଡିଆନ୍ ଭାରିଆଣ୍ଟ ନେଇ ଭାରତ ଆପତ୍ତି ଉଠାଇବା ଖବରରୁ ନେଇ ଟାଇମ୍ ଏମିତି ଲେଖିଛି, ଯାହାକୁ ନେଇ ସୋସିଆଲ୍ ମିଡ଼ିଆରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଅନେକ ଭାରତୀୟ। ଯେଉଁ ଭାଇରସ୍ର ଉତ୍ପତ୍ତି ସ୍ଥଳ ଚୀନ, ତାହା କେମିତି ଇଣ୍ଡିଆନ୍ ହେଲା ବୋଲି ଅନେକ ପ୍ରଶ୍ନ କରିଛନ୍ତି। ଗଣମାଧ୍ୟମ ସଂସ୍ଥା ଭାବରେ ଟାଇମ୍ର ଭୂମିକା ଉପରେ ସନ୍ଦେହ ଉଠାଉଛନ୍ତି ଅନେକ ଭାରତୀୟ, କାହିଁକିନା ଗତବର୍ଷ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ କୋଭିଡ୍ ଭୂତାଣୁକୁ ଚାଇନିଜ୍ କହିଥିଲେ, ସେତେବେଳେ ଜୋରସୋରରେ ବିରୋଧର ସ୍ୱର ଉଠାଇଥିଲା ଏହି ଆନ୍ତର୍ଜାତୀୟ ପତ୍ରିକା। ଟାଇମ୍ର ଏମିତି ଭାରତ ବିରୋଧୀ ସ୍ୱରକୁ ନେଇ କ'ଣ କହୁଛନ୍ତି ଅନେକ ଲୋକ, ନଜର ପକାନ୍ତୁ। ତେବେ ବିଶ୍ୱ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ବେଳେ ଟାଇମ୍ ଭଳି ପତ୍ରିକାମାନଙ୍କ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ସୋସିଆଲ୍ ମିଡ଼ିଆରେ ଟାଇମ୍ର ଆର୍ଟିକିଲ୍ ନେଇ ଉଠିଲା ଆପତ୍ତି, ଚୀନରୁ ଫଣ୍ଡିଂ ପାଉଛି କି ଟାଇମ୍, ଏ ନେଇ ପ୍ରଶ୍ନ ଉଠାଇଛନ୍ତି ଅନେକ ୟୁଜର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।